ୱିମ୍ବଲଡନରେ ନୋଭାକ୍ ଜୋକୋଭିଚଙ୍କ ଯୁଗ ଶେଷ। ଚଳିତ ଥରର ୱିମ୍ବଲଡନ ଜିତିଛନ୍ତି 20 ବର୍ଷୀୟ ସ୍ପେନ୍ ତାରକା କାର୍ଲୋସ୍ ଆଲକାରାଜ। ଗତକାଲି ଫାଇନାଲ ମୁକାବିଲାରେ ସେ 1-6, 7-6, 6-1, 3-6 ଓ 6-4ରେ ନୋଭାକ୍ଙ୍କୁ ହରାଇ ଦେଇଥିଲେ। ପ୍ରଥମ ଥର ୱିମ୍ବଲଡନ ଫାଇନାଲ ଖେଳିଥିବା ଅଲକାରାଜ ନିଜ ଖେଳ ଜୀବନର ଦ୍ୱିତୀୟ ଗ୍ରାଣ୍ଡସ୍ଲାମ୍ ଟ୍ରଫି ଜିତିଛନ୍ତି। ଗତବର୍ଷ ଅଲକାରାଜ ୟୁଏସ୍ ଓପନ୍ ଟ୍ରଫି ଜିତିଥିଲେ। 2013 ପରଠାରୁ ନୋଭାକ୍ ଜୋକୋଭିକ୍ ଅପରାଜିତ ରହିଥିଲେ। ସେବେଠାରୁ ସେ କ୍ରମାଗତ ଭାବେ 34 ଥର ବିଜୟ ପାଇସାରିଥିଲେ। ଉଭୟ ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ କରି ଦକ୍ଷିଣାଞ୍ଚଳ ଦୁଲୀପ ଟ୍ରଫି ଚାମ୍ପିୟନ ହୋଇଛି। ଫାଇନାଲରେ ପଶ୍ଚିମାଞ୍ଚଳଙ୍କୁ 75 ରନ୍ରେ ପରାସ୍ତ କରିଛି ଦକ୍ଷିଣାଞ୍ଚଳ। ଏହାସହ 14 ଥର ଟ୍ରଫି ମଧ୍ୟ ଜିତି ନେଇଛି। 298 ବିଜୟ ଲକ୍ଷ୍ୟର ପିଛା କରୁଥିବା ପଶ୍ଚିମାଞ୍ଚଳ 222ରେ ଅଲ୍ଆଉଟ୍ ହୋଇଯାଇଥିଲା। ଉଭୟ ଇନିଂସରେ ମୋଟ 8 ୱିକେଟ୍ ନେଇ ଦଳ ବିଜୟରେ ମୁଖ୍ୟ ନାୟକ ସାଜିଥିବା ଯୁବ ପେସ୍ ବୋଲର ବିଦ୍ୱତ କାଭେରପ୍ପା ଉଭୟ ପ୍ଲେୟର ଅଫ୍ ଦ ମ୍ୟାଚ୍ ଓ ସିରିଜ୍ ଟ୍ରଫି ହାତେଇ ନେଇଥିଲେ। ଆଇପିଏଲ୍ର ଅନ୍ୟତମ ପ୍ରମୁଖ ଦଳ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରୁ ମୁଖ୍ୟ ପ୍ରଶିକ୍ଷକ ସଞ୍ଜୟ ବାଙ୍ଗର ଓ ନିର୍ଦ୍ଦେଶକ ମାଇକ୍ ହେସନ୍ଙ୍କ କାର୍ଯ୍ୟକାଳ ଶେଷ ହୋଇଯାଉଛି। ଉଭୟଙ୍କର କାର୍ଯ୍ୟକାଳରେ ଆଉ ବୃଦ୍ଧି କରାଯିବ ନାହିଁ ବୋଲି କହିଛନ୍ତି ଆର୍ସିବି ମୁଖ୍ୟ ରାଜେଶ ମେନନ୍। ମୁଖ୍ୟ ପ୍ରଶିକ୍ଷକ ସଞ୍ଜୟଙ୍କ ଚୁକ୍ତି 31 ଡିସେମ୍ବର ପର୍ଯ୍ୟନ୍ତ ରହିଛି। ତାଙ୍କ ପ୍ରଶିକ୍ଷଣରେ ଆର୍ସିବି 2021-2022 ପ୍ଲେ ଅଫ୍ରେ ଯାଇଥିଲେ ମଧ୍ୟ ଟ୍ରଫି ହାସଲ ସ୍ୱପ୍ନ ରହିଛି। ପ୍ରଥମ ଦିନିକିଆକୁ 40 ରନ୍ରେ ହାରିଯାଇଛି ଭାରତ। ଗତକାଲି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଦିନିକିଆ 44 ଓଭର ବିଶିଷ୍ଟ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ 43 ଓଭରରେ 152 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ବର୍ଷା ବାଧାପ୍ରାପ୍ତ ଥିବାରୁ ଡକୱର୍ଥ ଲୁଇସ୍ ନିୟମ ଲାଗୁ ହୋଇଥିଲା। ଜବାବରେ ଭାରତକୁ 44 ଓଭରରେ 154 ରନ୍ ବିଜୟ ଲକ୍ଷ୍ୟ ମିଳିଥିଲା। ତେବେ ଭାରତ ମାତ୍ର 113 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଚଳିତ ଭାରତ ଓ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଆସନ୍ତା 20 ତାରିଖରୁ କୁଇନ୍ସଠାରେ ଖେଳାଯିବ। ଏହି ଟେଷ୍ଟ ଉଭୟ ଦଳ ମଧ୍ୟରେ 100ତମ ମୁକାବିଲା ହେବ। ତୃତୀୟ ଦଳ ଭାବେ ୱେଷ୍ଟଇଣ୍ଡିଜ୍ ଭାରତ ବିପକ୍ଷରେ 100ତମ ଟେଷ୍ଟ ଖେଳିବ। ପ୍ରଥମ ଟେଷ୍ଟରେ ଭାରତ 141 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଥିଲା।